ଜୟ ଜଗନ୍ନାଥ ସମସ୍ତଙ୍କୁ। ଓଡ଼ିଆ ଟ୍ୟୁଟୋରିଆଲ SB YouTube ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟପିକ୍ ହେଉଛି ପ୍ରଗତିବାଦୀ ସାହିତ୍ୟ, ଯାହା 1935 ମସିହାରୁ ଆରମ୍ଭ। ଆପଣମାନଙ୍କୁ ଯଦି ମୋ କ୍ଲାସ୍ଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ, ପ୍ରଗତିବାଦୀ ସାହିତ୍ୟର କେଉଁଠୁ ଆରମ୍ଭ ହେଲା? ଓଡ଼ିଶାରେ ରୋମାଣ୍ଟିକ୍ ସବୁଜ ମନସ୍କ କାବ୍ୟ ଚେତନାକୁ ତିରୋହିତ କରି ମାର୍କ୍ସବାଦ ଆଦର୍ଶରେ ଗଢ଼ି ଉଠିଥିଲା ପ୍ରଗତିବାଦୀ ସାହିତ୍ୟ ଆନ୍ଦୋଳନ। 1935 ମସିହାରେ ନଭେମ୍ବର 29ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଭାଗବତ ଚରଣ ପାଣିଗ୍ରାହୀ, ଭଗବତୀ ଚରଣ ପାଣିଗ୍ରାହୀଙ୍କ ନେତୃତ୍ୱରେ କଟକର ଶ୍ରୀରାମଚନ୍ଦ୍ର ଭବନରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା ଏବଂ ସେହି ଆଲୋଚନା ଭିତରୁ ଜନ୍ମ ନେଇଥିଲା କ'ଣ? ନବଯୁଗ ସାହିତ୍ୟ ସଂସଦ। ସାମ୍ରାଜ୍ୟବାଦୀ ବିରୋଧୀ ପ୍ରତିକ୍ରିୟା ଉପରେ ଗୁରୁତ୍ୱ ଏବଂ ମାର୍କ୍ସ ଦର୍ଶନ ଉପରେ ଆସ୍ଥା ସ୍ଥାପନ, ଏହା ଥିଲା ପ୍ରଗତିବାଦୀର ବୈଶିଷ୍ଟ୍ୟ। ଶ୍ରେଣୀହୀନ ସମାଜ ଗଠନର ସ୍ୱପ୍ନ ମଧ୍ୟ ଦେଖିଥିଲା। ସାହିତ୍ୟ ଓ ସମାଜକୁ ବୁଝିଆମାନଙ୍କ ହାତରୁ ରକ୍ଷା କରିବା, ମାନବିକତା ଉପରେ ଗୁରୁତ୍ୱାରୋପ କରିବା, ସାହିତ୍ୟ ମାଧ୍ୟମରେ ଗଣବିପ୍ଳବ ତୋଳିବାର ସ୍ୱପ୍ନ। କଳ୍ପନା ବିଳାସ ଅପେକ୍ଷା ବାସ୍ତବତା ଉପରେ ଗୁରୁତ୍ୱ ଦେଉଥିଲା ପ୍ରଗତିବାଦୀ ସାହିତ୍ୟ ଯୁଗ। ପତିତ ଓ ଅଧପତିତ ଶ୍ରେଣୀ ପାଇଁ ସାହିତ୍ୟର ସୃଷ୍ଟି, ଶବ୍ଦ ବିଳାସ ଠାରୁ ଦୂରରେ ରହିବାର ପ୍ରୟାସ ମଧ୍ୟ ପ୍ରଗତିବାଦୀ ସାହିତ୍ୟର ଲକ୍ଷ୍ୟ ଥିଲା। ସବୁଜ ଓ ପ୍ରଗତିବାଦୀ ସାହିତ୍ୟିକ ଗଣଙ୍କ ବିଷୟରେ ଆଲୋଚନା କରିବା। ବିଛେନ୍ଦ୍ର ଚରଣ ପଟ୍ଟନାୟକ, ପଦ୍ୟ ତାଙ୍କର ହେଉଛି ଭାବିନୀ ଭାବନା, କବିତା କୁମୁଦ, ସବୁଜ ପରି। ସଂକଳନ ଗୁଡ଼ିକ ହେଉଛି ଚଉତିଶା ମଧୁଚକ୍ର, ଖାଡ଼ଙ୍ଗା ଭାଗବତ, ଶଶିରେଖା, ଭଞ୍ଜପ୍ରଭା, ଜଗନ୍ନାଥ ଭଜନ ଜଣାଣ। ତାପରେ ଆସିଲେ ଆମର କାର୍ତ୍ତିକ କୁମାର ଘୋଷ। ଓଡ଼ିଶାର ରଙ୍ଗମଞ୍ଚ ଓ ମୋର ନଟ ଜୀବନ, ତାଙ୍କର ଏଇଟା ଆତ୍ମଜୀବନୀ ଥିଲା। ଉପନ୍ୟାସ ଥିଲା ହେଲା ହେଉଛି ଅନାଦି ନାହକ, ଉଦ୍ଧବ ଚାଲିଛି। ଆଲୋଚକ ଥିଲା ତାଙ୍କର, ଆଲୋଚନା ଗୁଡ଼ିକ ଥିଲା ହେଲା ହେଉଛି ଅଭିନୟ ଶିକ୍ଷା, ଓଡ଼ିଆ ଚଳଚ୍ଚିତ୍ରର ଇତିହାସ। ନାଟକ ଗୁଡ଼ିକ ଥିଲା ମାତୃପୂଜା, ମିରିକା ସୀମା, ବୀର ଅଭିମନ୍ୟୁ ଗୁରୁଦକ୍ଷିଣା, କା ପୁରୁଷ, ୟା ପରେ କ'ଣ, ଏମିତି ବି ହୁଏ, ଧୃତରାଷ୍ଟ୍ର ଓ ଗାନ୍ଧାରୀ, ମହାପଥର ଯାତ୍ରା। ରାମପ୍ରସାଦ ସିଂ, ଓଡ଼ିଆ ଇଂରାଜୀ ଅଭିଧାନ ତାଙ୍କର ଗୋଟେ ଅଛି। ଯୁବକ ପତ୍ରିକା ଗୋଟେ ପ୍ରକାଶ କରିଥିଲେ ରାମପ୍ରସାଦ ସିଂ। ଉପନ୍ୟାସ ଗୁଡ଼ିକ କ'ଣ କ'ଣ? ପୂଜାରୀ ବଳି, ହୋମଶିକା, ଛିନ୍ନମସ୍ତା, ମରୁର ସାଥୀ, ସମାପ୍ତି, ଅଗ୍ନିପଥେ, ଯୁଗାନ୍ତର, ସନ୍ଧ୍ୟାଦୀପ, ପୂର୍ବରାଗ, ମରୀଚିକା। ଲବଣ ସତ୍ୟାଗ୍ରହ ଓ ଓଡ଼ିଆ ଜାତୀୟତାବାଦୀ ଆନ୍ଦୋଳନର ପୃଷ୍ଠଭୂମିରେ ରଚିତ ପୂଜାର ବଳି, ହୋମଶିଖା ଓ ଛିନ୍ନମସ୍ତା। ତାପରେ ଆସିଲେ ଆମର ମାୟାଧର ମାନସିଂ। ମାୟାଧର ମାନସିଂଙ୍କର ଜନ୍ମ ହେଉଛି 1905 ମସିହା। ତାଙ୍କର ରଚନା ହେଉଛି ଶିକ୍ଷାବୃତ୍ତିର ଗାଥା, ଯେଉଁଟା ତାଙ୍କର ଆତ୍ମଜୀବନୀ। ଉପନ୍ୟାସ ଗୁଡ଼ିକ ହେଉଛି ଅନ୍ୱେଷଣ, ଭ୍ରମଣ ହେଉଛି ପଶ୍ଚିମ ପଥିକ। କାବ୍ୟ ଗୁଡ଼ିକ ହେଉଛି ନିକୁଣ, ଉପେକ୍ଷିତା, ସାଧବ ଝିଅ, ଶୁଭଦୃଷ୍ଟି, ଜେମା ଓ କମଳାୟନୀ। ପଦ୍ୟ ଗୁଡ଼ିକ କ'ଣ? ପ୍ରଥମ ପଦ୍ୟଟି ହେଉଛି ତାଙ୍କର ଧୂପ, ଯେଉଁଟା 1931 ମସିହା। ହେମଶସ୍ୟ, ପ୍ରେମଶସ୍ୟ, ହେମପୁଷ୍ପ, କୋଣାର୍କ, ପ୍ରେମ ପୁଷ୍ପ, ଅକ୍ଷତ, ମାଟି ବାଣୀ, ଜୀବନଚିତା, ବାପୁ ତର୍ପଣ, ସିନ୍ଧୁ ଓ ବିନ୍ଧୁ, ସ୍ୱରାଜ୍ୟାଶ୍ରମ, କିଶୋର କବିତା, ସେଦିନ କବିତା, ମହାନଦୀରେ ଜ୍ୟୋତ୍ସ୍ନା ବିହାର, ବାରବାଟୀ, ସାଧବ ପୁଅ, ବୁଢ଼ା ଦଳେଇ। ନାଟକ ନାଟିକା ତାଙ୍କର କ'ଣ ଥିଲା? ରାଜକବି ଉପେନ୍ଦ୍ର, ପୁଷ୍ପିତା, ପୂଜାରୁଣୀ, ବାରବାଟୀ। ପ୍ରବନ୍ଧ ହେଉଛି ତାଙ୍କର ଜୀବନ ପଥ, ଜୀବନ ଓ ପ୍ରବନ୍ଧ, ଶିକ୍ଷ ଶିକ୍ଷକ ଶିକ୍ଷାୟତନ, ଶିକ୍ଷାର କିଏ କ'ଣ ଓ କାହିଁକି। ସମାଲୋଚନା ଗୁଡ଼ିକ ଥିଲା କବି ଓ କବିତା, ଓଡ଼ିଆ ସାହିତ୍ୟର ଇତିହାସ, ଓଡ଼ିଆ ସମାଜ ଓ ସାହିତ୍ୟ, ମାଟିର ମହାକବି ସାରଳା ଦାସ। ତାପରେ ଆସିଲେ ଆମର ଅନନ୍ତ ପ୍ରସାଦ ପଣ୍ଡାଙ୍କର ମୋ ଜୀବନ ସ୍ମୃତି, ତାଙ୍କର ହେଉଛି ଆତ୍ମଜୀବନୀ। ଗଳ୍ପ ହେଉଛି ସଭ୍ୟତାର ତଳେ, ବାର ମଜା, ମନର ଭୂତି, ନୈଶ୍ୟ ସୁନ୍ଦରୀ। ଉପନ୍ୟାସ ହେଉଛି ନୂଆ ଦୁନିଆ, ଭାଗ୍ୟ ଚକ୍ର, ମୁକ୍ତ ଆକାଶର ବିହଙ୍ଗ। ଭ୍ରମଣ ସାହିତ୍ୟ ହେଉଛି ପାଶ୍ଚାତ୍ୟ ଅନୁଭୂତି, ବୁଦ୍ଧ ଖୋଲା, ଚିଲିକା ବକ୍ଷେ। ଏବେ ଆସିଲେ ଆମର ଭଗବତୀ ଚରଣ ପାଣିଗ୍ରାହୀ। ନବଯୁଗ ସାହିତ୍ୟ ସଂସଦ 1935 ମସିହାର ମୁଖପାତ୍ର ଥିଲା ଆଧୁନିକ, ଯେଉଁଟା 1936ରେ। ପ୍ରବନ୍ଧ ତାଙ୍କର କ'ଣ ଥିଲା? କଥା ସାହିତ୍ୟର କଳା ଓ ବୈଚିତ୍ର୍ୟ, ଯେଉଁଟା ସହକାର ପତ୍ରିକାରେ ପ୍ରକାଶ ପାଇଥିଲା। ଆଉ ଗୋଟେ ହେଉଛି ଅର୍ଥ ପରମାର୍ଥ। ଗଳ୍ପ ଗୁଡ଼ିକ ହେଉଛି ତାଙ୍କର ଜଙ୍ଗଲୀ, ସମୟାତୀତ, ଜୀବନର ସାଧନା, ମିଶ୍ରଙ୍କ କୋପ, ମଜଲିସ୍, ବଞ୍ଚିତା, ମୃତ୍ୟୁର ବିବେଚନା, ଝଡ଼, ମୀମାଂସା, ଶିକାର, ହାତୁଡ଼ି ଓଦା। ସେଇଭଳି ଆମର ଚକ୍ରଧର ମହାପାତ୍ର, ଉତ୍କଳ ଇତିହାସର ଏକ ଅଜ୍ଞାତ ଅଧ୍ୟାୟ, ତାଙ୍କର ଆତ୍ମଜୀବନୀ। ଉପନ୍ୟାସଟି ହେଉଛି ଗୋବର ଗୋଟେଇ, ଦୁଃଖିନୀ, ଅପୂର୍ଣ୍ଣ ପ୍ରେମ, ସୁନା ଝିଅ, ସରୋଜନନ୍ଦିନୀ, ରୋଡ଼ଙ୍ଗ ବସି। ନାଟକ ହେଉଛି କିଶୋରୀ, କନ୍ଦା କଇଁଚି, ଗଡ଼ଜାତ କୃଷକ। ସଂକଳନ ହେଉଛି କୁନ୍ତଳା କୁମାରୀ ଜୀବନଚରିତ, ଯଦୁମଣି ଗ୍ରନ୍ଥାବଳୀ ଜୀବନଚରିତ ଇତ୍ୟାଦି। ଏବେ ଆସିଲେ ଆମର ଅନନ୍ତ ପଟ୍ଟନାୟକ। 1917 ଜନ୍ମ, ଅଣାକର ତାଙ୍କର ଛଦ୍ମନାମ। ଗଳ୍ପ ହେଉଛି ଚଢ଼ା ଉତ୍ତରା, ପତ୍ରିକା ହେଉଛି ଶିଶୁରେଖା, ସ୍ତମ୍ଭ ହେଉଛି ଝିଟିପିଟି କହେ, ନାଟକ ରଚନା କରିଛନ୍ତି ଚିର ଅନ୍ଧାର ଓ ରାତ୍ରି, ପଞ୍ଚଶୀଳ ରାବଣ, ଅନୁବାଦ ହେଉଛି ମୃଚ୍ଛକଟିକ, ଭାଗ୍ୟରୁ କିଏ, ଆଉ ଗୋଟେ ହେଉଛି ମା। ଶିଶୁ ରଚନା ଗୁଡ଼ିକ ହେଉଛି କ'ଣ? ଅରଗଡ଼ ବରଗଡ଼, ଛବିଟିଏ ଗପଟିଏ, ମୋ ଛବି ବହି, କୁନି ମୁନି। ପଦ୍ୟ ରଚନା ଗୁଡ଼ିକ ହେଉଛି ରକ୍ତଶିଖା, ଶାନ୍ତି ଶିଖା ବଞ୍ଚିତ, ଅଲୋଡ଼ା ଲୋଡ଼ା, ଛାଇର ଛିଟା, ଉଠ ଜାଗ, ଭୋକବନ୍ଦୀ, ଅବାନ୍ତର, ଶ୍ରୁତିଟିଏ ସ୍ୱୀକୃତିର। ସେଭଳି ଆସିଲେ ଆମର ସଚ୍ଚିଦାନନ୍ଦ ରାଉତରାୟ। 1913ରେ ଜନ୍ମ, ଆତ୍ମଜୀବନୀ ହେଉଛି ତାଙ୍କର ଉତ୍ତର କକ୍ଷ, ଉପନ୍ୟାସ ଗୁଡ଼ିକ ହେଉଛି ଚିତ୍ରଗ୍ରୀବ, ନାରୀ ଚରିତ୍ରବିହୀନ ଓ ହାସ୍ୟ ବ୍ୟଙ୍ଗାତ୍ମକ ଉପନ୍ୟାସ ହେଉଛି ତାଙ୍କର ଚିତ୍ରଗ୍ରୀବ ଉପନ୍ୟାସ। ଏଇଟା ମନେ ରଖିଥିବ, ଆଉ ସେଥିରେ କୌଣସି ନାରୀ ଚରିତ୍ର ନଥିଲେ। ଆଲୋଚନା ଓ ପ୍ରବନ୍ଧ, ପ୍ରେମବନ୍ୟ, ଜୟଦେବ ପ୍ରସଙ୍ଗ, ଆଧୁନିକ ସାହିତ୍ୟର ସଙ୍କଟ, ସାହିତ୍ୟର ମୂଲ୍ୟବୋଧ, ଆଧୁନିକ ସାହିତ୍ୟର କେତେକ ଦିଗ, ପ୍ରବନ୍ଧ ପ୍ରାମାଣିକ, ସାହିତ୍ୟର ବିଚାର ଓ ମୂଲ୍ୟବୋଧ। ଗଳ୍ପ ସଂକଳନ ଗୁଡ଼ିକ କ'ଣ ହେଇଛି? ମଶାଣିର ଫୁଲ, ମାଟିର ତାଜ, ଛାଇ, ମାଙ୍କଡ଼ ଓ ଅନ୍ୟାନ୍ୟ ଗଳ୍ପ, ନୂତନ ଗଳ୍ପ। ଗଳ୍ପ ଗୁଡ଼ିକ ଆମେ ଦେଖିବା ବିସର୍ଜନ, ଟମି, ଫକୀର, ରିକ୍ସାବାଲା, ଅଦୃଶ୍ୟ କ୍ଷେତ, ଚୁମ୍ବନ ବିଭ୍ରାଟ, ଗ୍ରୀଷ୍ମବାସ, ଆଙ୍ଗୁଠି, ମଲା କଇଁ, ଅନ୍ଧାରି ଅନ୍ଧାରୁଆ, ସହସ୍ର ଶଯ୍ୟାର ନାୟିକା, ଅମାବାସ୍ୟାର ଅର୍ଘ୍ୟ, ହାତ ଛାଇ, ସଫଳତାର ସିଡ଼ିରେ, ପଣ୍ଡିତଙ୍କର ମୃତ୍ୟୁ। ଏଟା ସବୁ ମନେ ରଖିଥିବେ। ତାଙ୍କର ପଦ୍ୟ ରଚନା ଗୁଡ଼ିକ ହେଉଛି ପଥେୟ, ଯେଉଁଟା 1931 ମସିହାର ପ୍ରଥମ, ପୂର୍ଣ୍ଣିମା, ଅଭିଯାନ, ରକ୍ତଶିଖା, ପଲ୍ଲୀଶ୍ରୀ ବାଜିରାଉତ, ପାଣ୍ଡୁଲିପି, ଭାନୁମତୀର ଦେଶ, ଅଭିଜ୍ଞାନ, ହଂସତ, କବିତା 1962, ଚିରପ୍ରଦୀପ୍ତ, ଏସିଆର ସ୍ୱପ୍ନ, କବିତା 1971। ରୋମାଣ୍ଟିକ୍ ପର୍ଯ୍ୟାୟର କବିତା ଗୁଡ଼ିକ ହେଉଛି ଜୀବନ ଦେବତା, ସଂସାର ପଥେ, ଜୀବନ ଫୁଲ, ଅରୂପ ବର୍ଷ, ପଲ୍ଲୀ ସଞ୍ଚୟନ, ଛୋଟ ମୋର ଗାଁଟି, ରେଙ୍ଗୁନ ଯାତ୍ରୀ, ପହିଲି ରଜ, ଶିବ ପୂଜା, ଗ୍ରାମ ସଂସ୍ମାନ, ଜମିଦାର ଷଣ୍ଢ। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। ଆପଣମାନଙ୍କୁ ଯଦି ମୋ କ୍ଲାସ୍ଟି ଭଲ ଲାଗିଥିବ, ତାହେଲେ like, share, subscribe and comment କରିବେ। ଜୟ ଜଗନ୍ନାଥ।